जिति भी नुहे मु होउची नाग केबसे ओ घर आगरे कुकुरଙ୍କ ପରି ଭୋ ଭୋ ହଉଛି ଆବେ କିଏ ବେ ତୁ ଦେଖିବୁ ତୋ ବୋପା ଆସିଛୁ ତୋ ବୋପା ଆଜି ଯଦି ତୋ ଶବ୍ଦଟା ବନ୍ଦ କରିଦେଇଛି ତାହେଲେ ତୁ ମତେ ଚିହ୍ନିବୁ ଓ ଇନ୍ସପେକ୍ଟର ଅଭିନାଶ ସରି ବୁଲା କୁକୁର ବୋଲି କହିଦେଲି ଭୁଲ କରିଦେଲି ହେଲେ ଇନ୍ସପେକ୍ଟର ଛାତିରେ ଝଟକାଟା ଏମିତି ଲାଗିଲା ମୋ ଛାତିରେ କଣ ପାଇଁ ଧକ୍କା ଲାଗିବ ମୋ ହାତରେ ହାତ କରି ପଡ଼ି ସାରିଲା ପରେ ମୋ ଛାତିରେ ବଜ୍ର ପଡ଼ିବ ବଜ୍ର ତୁ ମୋ ହାତରେ ହାତ କଡ଼ି ପକେଇବୁ ଆବେ ଇନ୍ସପେକ୍ଟର ମୋ ହାତରେ ହାତ କଡ଼ି ପକେଇବା ପୂର୍ବରୁ ମୁଁ ଜାଣିପାରେ କି ମୋର ଅପରାଧଟା କ'ଣ ଅପରାଧ ହଉଛି ଏ ସହରର ଝିଅ ବୋହୂ ପାଇଁ ଏ ଫାର୍ମ ହାଉସ୍ ଭିତରେ ତାଙ୍କର ଇଜ୍ଜତ ନେଇ କୋଲକାତାର ସୁନିଆ କାଛିରେ ତାଙ୍କୁ ଧନ୍ଦାରେ ଲଗାଉଛୁ ରଙ୍ଗ ଇନ୍ସପେକ୍ଟର ରଙ୍ଗ ମୋ ବିରୋଧରେ ହୁଏତ ତମକୁ କିଏ ଗୋଟେ ମିଛ ଆଲିଗେସନ ତମେ ଭଲ ଭାବେ ଜାଣିବ ମୁଁ ହଉଛି ଜଣେ ସମାଜସେବୀ ନାରୀ ସଂଗଠନର ଉନ୍ନତି ପାଇଁ ବର୍ଷକୁ ମୁଁ କୋଟି କୋଟି ଟଙ୍କା ଡୋନେଟ୍ କରେ ଏଇଟା ସମୟ ଆସିଲେ ଜଣା ପଡ଼ିବ ମୁଁ କରିବି ଏଇଟା ଅନେକ ଗଲେ ବଳେ ଜାଣିପାରିବୁ ତାମାନେ ତୁ ମୋତେ ଆରେଷ୍ଟ କରିବ ୟେସ୍ ଆଇ ମଷ୍ଟ ତୁ ମୋତେ ଆରେଷ୍ଟ କଲେ ତୋ ଦେହରେ ସେ ଖାକି ବନ୍ଦିଟା ବନ୍ଦିବଟି ଏଇଟା ସମୟ ଆସିଲେ ଜଣା ପଡ଼ିବ ନାଗର ନାଗାଜ କନେଷ୍ଟବଳ ମୋତେ ଆରେଷ୍ଟ କରିବା ପୂର୍ବରୁ ତୋ ବନ୍ଧୁକରେ ଥିବା ସେ ସବୁଯାକ ଗୁଳି ତୋ ଛାତିରେ ଲକ୍ ଲକ୍ କରି कौन साउंड नगर नगर ये फार्म हाउस चारिपटे पुलिस अधिका चालाकी देखବାକୁ ଚେଷ୍ଟା କଲେ ମୁଁ ତତେ ଏନକାଉଣ୍ଟର କରିଦେବି ତୁ ମୋତେ ଏନକାଉଣ୍ଟର କରିଛୁ ସବୁଯାକ ଗୁଳି ତୋ ଛାତିରେ ଲଦି ଦେବିରେ କନେଷ୍ଟବଳ ଆଇ କହ ପକା इसकी मारी देला रे ओयो होय इन्स्पेक्टर बाबू ये नागराज होउछन्ती आमे 19 अरे समस्त ताकू देवता पूजा पूजा करती तमे ता हाथे हाथ कर बिले खाना उनो તમે କିଏ मोय शंकर दीवार ए भाई ତାହେଲେ ସବୁ ଯାକ ଜନସେବୀ ତାହେଲେ ଏଇଠି ମୋ ଦୁଇ ଆଗ ପରେ ତମ ନମ୍ବର ଆସିଯିବ ସେ ଭିତରେ ଜନସେବା କରିବ ଜନସେବା କନେଷ୍ଟବଳ ଏଇଟା ଗାଡ଼ିକି ନେଇ ଚାଲ ରାହୁଲ ବାନ୍ସି କହିବାକୁ ଗଲେ ଗୋଟେ ରାହୁଲ ଇନ୍ସପେକ୍ଟର ଅଭିନାଶ ନାଗରାଜ ବାବୁଙ୍କ ହାତରୁ ହେଲିକପ୍ଟର ଧରି ଚୁପଚାପ ଚାଲିଯାଅ ମାନେ ତମର ଏ ବାହାଦୁର କାହିଁ ନିରୀହର କଥା ଶହୀଦ ଲାଗିଲା ଲାଗିଲା ଝଟକା ଲାଗିଲା ଇନ୍ସପେକ୍ଟର এইটা হচ্ছে নাগরাজর ফার্ম হাউস ମୁଁ ତ ସାମାନ୍ୟ ଉପାୟ ଠିକ ଯଦି ଆସେ ଓ ହାତରେ ସିଏ ହାତ କରି ପକେଇ ଥାନାକୁ ନେଇ ପାରିବନି ବେ ଏଇଟା ସମୟ ଆସିଲେ ଠିକ ଜଣା ପଡ଼ିବ এই যদি ইন্সপেক্টর বেরোড়া ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା की मारी देला रे अरे
କରୋନାଟା ଦିନେ ତତେ ବହୁତ ମହଙ୍ଗା କରିବ। ଏମିତି ସମୟ ଅଛି ତୁ ଯଦି ଏ ନାଗରା ଜଙ୍ଗଲରେ କାମ କରିବୁ ତାହେଲେ ଭଲ। ନଚେତ୍ ପରିସ୍ଥିତି ଭୟଙ୍କର। ସେଇଟା ସମୟ ଆସିଲେ ଜଣା ପଡିବ। ନାଗରାଜ ଆସୁଛି। ଗୁଡ୍ ବାଏ। ନାଗରା ମୁଁ ହଉଛି ନାଗ। ଶଳା ପୋଲିସ ଇନ୍ସପେକ୍ଟର ଖାକି ବବିଟା ପିନ୍ଧିଛି ବୋଲି ଶିଆଳରୁ ବାଘ ଭାବିଛି। ବାଘ ଇନ୍ସପେକ୍ଟରକୁ କେମିତି ହେଲେ ଆମକୁ କବ୍ଜା କରିବାକୁ ପଡ଼ିବ। ନହେଲେ ଆମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ ସାର୍। ଆରେ ମୁଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ ଚିମ୍ପା। ନାଇଁ ବାବୁ ରାସ୍ତାରୁ ହଟେଇବା ସହଜ ନୁହେଁ। ତାକୁ ସେ ଉଲ୍କାର ହାତ ଅଛି। ଅବିନାଶ ଦେହରେ ଏତିକି ଟିକେ ଆଞ୍ଚ ଆସିଲେ ଉଲ୍କା ଆମ କାହାରିକୁ ଛାଡ଼ିବନି। ବର୍ବାଦ କରିଦେବ ବର୍ବାଦ। ହଁ ସାର୍ ସେ ଉଲ୍କାଟା ମଣିଷ ନୁହେଁ। ସତକୁ ସତ ନିଆଁ ଖଣ୍ଡେ। ଇସି ମାରି ଦେଲାରେ। ତମେମାନେ ଚାହିଁଲେ ତାକୁ ଏଇ ଆମ ବ୍ୟାଗରେ ତ ମିଶେଇ ପାରିବ। ସହଜ ନୁହେଁ। ଅନ୍ୟାୟ ଆଉ କଳାଧନ୍ଦାକୁ ସେ ବିରୋଧ କରିବ। ନାଇଁ ସେ ଉଲ୍କାକୁ କାବୁ କରିବାକୁ ହେଲେ ଆମକୁ ରୀତିମତ ଗୋଟେ ପ୍ଲାନିଂର ଆବଶ୍ୟକତା ଅଛି। ସେ ପ୍ଲାନିଂ ଆହୁରି କରିବ। ସେ ଉଲ୍କାଟା କେମିତି ଆମ କବ୍ଜାକୁ ଆସିବ ସେ ଦାୟିତ୍ୱଟା ତମ। ରାହୁଲ ମାନସିଂ ଚେଷ୍ଟା କରି ତାକୁ ଆପଣଙ୍କ ଅକ୍ତିଆରକୁ ନେଇ ଆସିବେ। ଆଉ ଯଦି ସେ ଫଳରେ ପୋଷା ନ ମାନେ ରାହୁଲ ମାନସିଂ ରାହୁ ହେଇ ତା ଜୀବନ ଆକାଶରେ ଘଟିଯିବ। ସେ କଥା କଣ ମୁଁ ଜାଣିନି। ଇଏ 18 ଦିନ ମହାଭାରତ ଆପଣ 8 ଦିନରେ ଶେଷ କରିଦେଇ ପାରନ୍ତି। ଆମ ଧନ୍ଦା କେମିତି ଚାଲିଯିବ। ସେଠି ବି ଆଖି ପକେଇଲାଣି। ହେଲେ ମୋ କୌଶଳର ଚକ୍ର ଭେଦ କରି ଏ ସେଠିକାର କେହି ପାଉନି। ଆସନ୍ତା ସପ୍ତାହରେ ପାଗଳ ଝିଅ ସୁନାଗାଛି ପଠେଇବାକୁ ଆଉ ସେଥିପାଇଁ ଆମକୁ ମୋଟା ଅଙ୍କରେ ଟଙ୍କା ବି ମିଳିବ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ବସ୍। ସେଥିପାଇଁ ମୁଁ 12ଟା ଝିଅ ସିଲେକ୍ସନ କରିସାରିଛି। ଏମିତି ଆଖି ଦେଇ ତମେ କରନ୍ତି ଆମ ରୋଜଗାର କରିବେ। ଆମ ପକେଟର ଓଜନଟା ବି ବଢିବ। ମୁଁ ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି। ମୋନା ବଡ଼ ବାଟ